ହାଇ, ହ୍ୟାଲୋ, ନମସ୍କାର। ମୁଁ କରିସ୍ମା। Welcome back to my YouTube channel. ତ ଏମିତି ଗୋଟେ ଗୋଟେ ଜିନିଷ ଥାଏ, ଭିଡ଼ିଓ ଥାଏ, ଯେଉଁ ଜିନିଷଟା ଶୁଣିଲେ ତୁମ ମାନେ ଲୋମ ଥରି ଉଠେ, ଲୋମ ଆସି ମାନେ ହାତରେ ଲୋମ ମାନେ ଉଠିଯିବ। ସିରିୟସଲି, ମୁଁ ତ ଭିଡ଼ିଓଟା ଦେଖିଲା ମୋତେ ବହୁତ ଦୁଃଖ ଲାଗିଲା, ମୋ ଆଖିରୁ ଲୁହ ବାହାରି ଆସିଲା। କାରଣ ଯିଏ ଇମୋସନ୍ ସହିତ ଜଡ଼ିତ ଥାଏ ନା, ସିଏ ହିଁ ବୁଝିପାରିବ ଆକ୍ଚୁଆଲି ଫିଲିଙ୍ଗସର ମାନେ କ'ଣ, ମାନେ କେମିତି ଫିଲ୍ ହୁଏ ମଣିଷର, ମାନେ ଅନ୍ତରରୁ କେମିତି ଫିଲ୍ଟା ଆସେ। ଠିକ୍ ଅଛି, ତ କୋଶ୍ଚିନ୍ ତାଙ୍କର ଏଇଟା ଥିଲା କି ଜଣେ ଭାଇ ଆଉ ଜଣେ ଭାଇଙ୍କୁ ପଚାରୁଥିଲେ କି, ଏଇଟା ତାଙ୍କ କୋଶ୍ଚିନ୍ ଥିଲା କି ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିନ୍ଦୁ ଲୋକମାନେ କାହିଁକି ଯାଇକି ଖାଲି ମନ୍ଦିରରେ ଦେଖା କରିପାରିବେ, ମାନେ ଦର୍ଶନ କରିପାରିବେ, ଆଉ ଯେଉଁମାନେ ଅଣ ହିନ୍ଦୁ, ହିନ୍ଦୁ ନୁହନ୍ତି ଯେଉଁମାନେ, ସେମାନେ କାହିଁକି ମନ୍ଦିର ଭିତରେ ଯାଇକି ଦର୍ଶନ କରିପାରିବେ ନାହିଁ? ତାଙ୍କ କୋଶ୍ଚିନ୍ ଥିଲା ଏଇଟା। ସେ ଭାଇ ଜଣକ ଏତେ ସୁନ୍ଦର ଆନ୍ସର୍ ଦେଇଥିଲେ। କହିଲେ, ହିନ୍ଦୁମାନେ କେବଳ ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ, ଏଇଟା ତାଙ୍କ ମନ୍ଦିରର ନିୟମ। କିନ୍ତୁ ପ୍ରଭୁ ଜଗନ୍ନାଥ ନିଜେ ଆସିକି ବାହାରେ ଲୋକ, ସବୁ ଲୋକଙ୍କୁ, ସବୁ ଧର୍ମର, ସବୁ ବର୍ଣ୍ଣର, ସବୁ ଜାତିର ଲୋକଙ୍କୁ ଦର୍ଶନ କରିବେ। ସେଇଟା ଭଗବାନ ବାହାରକୁ ଆସିକି ନିଜେ କରନ୍ତି। ସେଇଟା ହେଉଛି ଆମର ମାନେ ରଥଯାତ୍ରା ଦିନ, ଯେଉଁଟାକି ମାନେ ଦେଖ ଠାକୁରଙ୍କର କି ଲୀଳା। ସମସ୍ତେ ପ୍ରଭୁଙ୍କୁ ଦେଖିପାରିବେ, ଆମେ ରହୁଛେ ଆମ ନିୟମ ଭିତରେ, କିନ୍ତୁ ପ୍ରଭୁ ଯିଏକି ନିୟମ ଭିତରେ ରୁହନ୍ତିନି ଆଜ୍ଞା, ସେ ନିୟମକୁ ଉଲ୍ଲଂଘନ କରିକି ବାହାରକୁ ଆସନ୍ତି। ଶୁଣିଲା ବେଳକୁ ତାଙ୍କ ଆନ୍ସର୍ ଏତେ ସୁନ୍ଦର ଥିଲା, ଲାଷ୍ଟକୁ କହିବାକୁ ମୁଁ ବହୁତ ବାଧ୍ୟ ହେଲି। ରହିଲି ଆଜ୍ଞା, ନମସ୍କାର।